ସୋ ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଅବିକା ବାଜିଛି ଏଠି ରାତିର 1। ତ ଇଣ୍ଡିଆ ଓଡ଼ିଶା ଟାଇମିଂରେ ହେଇଗଲା 2:30। ତ ରାତି 1ରେ ମୁଁ ବାହାରେ ବୁଲିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ମୋତେ ଲାଗୁଛି ବହୁତ ଜୋରେ ଭୋକ, କାରଣ ଆଜି ଆମର ରମଜାନ ଷ୍ଟାର୍ଟ, ଯାହାକୁ ଆପଣମାନେ ଓଷା ମାସ ବି କହନ୍ତି। ତ ଆଜି ମୁଁ ପୁରା ଦିନ ଉପାସ ଥିଲି। ରାତିରେ ଖାଲି ଗୋଟେ ମିଲ୍ ନେଇଥିଲି ଡ୍ୟୁଟିରୁ ଆସିଲା ପରେ, ତାପରେ ଆସିକି ଶୋଇ ପଡ଼ିଥିଲି। ତ ରାତିରେ ତ ଭୋକ ଲାଗିଲାନି ଆଉ ଅବିକା କିନ୍ତୁ ନିଦ ଭାଙ୍ଗିଲା ତ ମୋତେ ବହୁତ ଜୋରେ ଭୋକ ଲାଗିଲା। ସୋ ମୁଁ ଆସିଛି ବାହାରକୁ, ଦେଖିବା କିଛି ଗୋଟେ କିଣିବା ଖାଇବା, ତାପରେ ଦେଖିବା କ'ଣ ମିଳୁଛି। ଏଠି ତ ସବୁ ଜାଗା ଖୋଲା ରହୁଛି, ରମଜାନ ପାଇଁ ସବୁ କିଛି ଖୋଲା ଥାଏ। ତ ଦେଖିବା। ଖାଲି ଓଷା ମାସ ନୁହଁ, ଏଠି ବର୍ଷକ ସାରା ରାତିରେ ଏମିତି ସବୁ ଦୋକାନ, ମଲ୍ ସବୁ ଖୋଲା ଥାଏ, ମାର୍କେଟ ସବୁ ଖୋଲା ଥାଏ। ଏଠି ଜଣା ହିଁ ପଡ଼େନି ରାତି କେତେବେଳେ ସରିଯାଏ। ପୁରା ରାତିରେ ସବୁବେଳେ ଗାଡ଼ି ଚାଲେ, ଲୋକ ଯିବା ଆସିବା କରନ୍ତି, ସବୁ ଏଠି ନର୍ମାଲ୍ ଚାଲେ। ଯେମିତି ରାତିରେ ମାନେ କେହି ଶୁଅନ୍ତି କି ନାହିଁ, ମୁଁ ବି ସେଇଟା ଭାବୁଛି। କାହାର କେତେବେଳେ କ'ଣ ଡ୍ୟୁଟି ସରେ, କ'ଣ ହୁଏ, ମୁଁ ନିଜେ ବି ଜାଣିନି। ତ ଏମିତି ଅବିକା ଯିବା, ଗୋଟେ ସୁପର ମାର୍କେଟ ଯିବା, ସେଠୁ କିଛିଟା କିଣିବା। ଯଦି କିଛି ନ ମିଳିଲା, ତାହେଲେ ବ୍ରେଡ଼୍ ଜାମ୍ ଆଣିକି ଖାଇ ଦେଇକି ପେଟେ ବାଡ଼େଇ ଦେଇକି ଶୋଇପଡ଼ିବା, ହେଲା। ତ ରାତିରେ କିଛି ଭ୍ୟୁ ଏମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ରାତି ପୁରା ଚମକୁଛି ଆଉ ଚାରିପଟେ ଲାଇଟ୍, କେଉଁ ପଟେ ଗୋଟେ ଅନ୍ଧାର ଦେଖାଯିବନି, ସବୁ ପଟେ ଲାଇଟ୍। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଖୋଲା ଅଛି, କିଛି ବନ୍ଦ ନାହିଁ। ଲୋକ କିଛି ଛାଡ଼ୁନାହାନ୍ତି ଏଠି, ସବୁ ଖାଇ ପକାଉଛନ୍ତି, ହେଲା। ରାତି ଥାଉ ଦିନ ଥାଉ, ରାତି 2ଟା ବି ହଉ, ସବୁ ଖାଇ ପକାଇବେ। ନର୍ମାଲ ଦିନ ଭଳିଆ, ଦିନରେ ଯେମିତି ନର୍ମାଲ ସେମିତି, ଦିନରେ ଯେମିତି ନର୍ମାଲ ସେମିତି ରାତିରେ ବି ନର୍ମାଲ। ଲୋକମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁଥିରେ ଘାଣ୍ଟୁଛନ୍ତି। ଅବିକା ମୋ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଟା ଖୋଲା ଅଛି। ବାକି ଯାହା ବି ଅଛି ସାଇଡ଼୍ରେ, ଆସ ପଡ଼ୋଶ ଯେଉଁଠି ବି ଅଛି, ସବୁ ରେଷ୍ଟୁରାଣ୍ଟ ଖୋଲା ଅଛି। ଲୋକ ବସିଛନ୍ତି ବି, ଗହଳି ବି ଅଛି। ଏମିତି ନାହିଁ କି କାଁ ଭାଁ ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ ଫୁଲ୍ ଅଛନ୍ତି, ଆପଣ ଦେଖିପାରିବେ ଏଠି। ତ ତା ଆଗକୁ ଟିକେ ଜଷ୍ଟ ଆଗକୁ ଅଛି ସୁପର ମାର୍କେଟଟା, ତାରି ଭିତରକୁ ଆମେ ଯିବା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଦେଖନ୍ତୁ କେତେ ଲୋକ। ଏଇଟା ହେଉଛି ଆମର ୱେଷ୍ଟ ଜୋନ୍ ସୁପର ମାର୍କେଟଟା। ୟାରି ଭିତରକୁ ଯିବା, ଦେଖିବା କ'ଣ ମିଳୁଛି। ଯଦି ନ କିଛି ମିଳିଲା, ତାହେଲେ ବ୍ରେଡ଼୍ ଗୋଟେ, ଜାମ୍ ଗୋଟେ ଧରି ନେଇକି ପଳେଇ ଆସିବା, ଖାଇଦେବା ଆଉ। ସୋ ମୁଁ ଖୋଜୁଥିଲି ମିକ୍ସ ଫ୍ରୁଟ୍ ଜାମ୍, ମୋତେ ମିଳିଲାନି। ଲାଷ୍ଟକୁ ଅରେଞ୍ଜ ଜାମ୍ ନେଇକି ଯାଉଛି, ଅରେଞ୍ଜ ଜାମ୍। ଆଉ କ'ଣ କରିବା, ମିଳିଲାନି ଆଉ। ତ ଚାଲନ୍ତୁ ବ୍ରେଡ଼୍ ପୁଣି ଖୋଜିବା, ବ୍ରେଡ଼୍ ଦେଖିବା, ତାପରେ ନେଇକି ଯିବା ରୁମ୍ରେ ଖାଇଦେବା ଆଉ। ସୋ ଫାଇନାଲି ମୁଁ ଅବିକା ବ୍ରେଡ଼୍ ଜାମ୍ ନେଇ ସାରିଛି ଏ ମୋ ହାତରେ, ଯିବା ଖାଇବା। ପ୍ରାଇସ୍ କହିବାକୁ ଗଲେ ଜାମ୍ ମୋତେ ପଡ଼ିଗଲା 5 ଦିରାମ, ଆଉ ବ୍ରେଡ଼୍ ବି ଅଲମୋଷ୍ଟ 5 ଦିରାମ ପଡ଼ିଗଲା। ତ ଜାମ୍ ଆଉ ବ୍ରେଡ଼୍ ଦୁଇଟା ସେମ୍ ପ୍ରାଇସ୍ରେ ଥିଲା, ନେଇକି ପଳେଇ ଆସିଲି। ଟୋଟାଲ୍ ମୋର 10 ଦିରାମ, 10 ଦିରାମ ତ ନୁହଁ, 9.55, 9 ଦିରାମ, 9.5 ଦିରାମ ମୋର ଖର୍ଚ୍ଚ ହେଲା। ସୋ 9 ଦିରାମ, ଟୋଟାଲ୍ 9.5 ଦିରାମ। ତ ଇଣ୍ଡିଆନ୍ ରୁପିସ୍ରେ 200 ଟଙ୍କା ପାଖାପାଖି ହେଇଯିବ ଆମର। ତ 200 ଟଙ୍କାରେ ବ୍ରେଡ଼୍ ଜାମ୍, ଏଠି ଇଣ୍ଡିଆରେ ଥିଲେ 100 ଟଙ୍କାରେ ହେଇଯାଇଥାନ୍ତା। ସୋ ଫାଇନାଲି ମୁଁ ନେଇକି ପଳେଇ ଆସିଲି, ଆସିକି ଅବିକା ରୁମ୍ରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ମୋ ବାଲକୋନିରେ ଅଛି, ସୋ ଭିୟୁଟା ଆପଣ ଦେଖିପାରୁଥିବେ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଆନ୍ତୁ, ହେଲା। ବାଏ।